ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଭିଟାମିନ୍ ଇ କ୍ୟାପସୁଲ୍ ବିଷୟରେ। ଭିଟାମିନ୍ ଇ କ୍ୟାପସୁଲ୍ ଚୁଟି ଓ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଏହି କ୍ୟାପସୁଲ୍ର ଠିକ୍ ଉପଯୋଗ କରି ଆପଣ ଫେସ୍ର ରିଙ୍କଲ୍କୁ ଠିକ୍ କରିପାରିବେ, ଫଟା ଓଠକୁ ଠିକ୍ କରିପାରିବେ, ଡାର୍କ ସର୍କଲ୍ ଏବଂ ଷ୍ଟ୍ରେଚ୍ ମାର୍କକୁ ବି ଆପଣ ଆରାମରେ ଠିକ୍ କରିପାରିବେ। ଖାଲି ଏତିକି ନୁହେଁ, ଆହୁରି ବି ଫାଇଦା ଅଛି ଭିଟାମିନ୍ ଇ କ୍ୟାପସୁଲ୍ର। ଏହିସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ କଥା ହେବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଷ୍ଟ୍ରିପ୍ ମାତ୍ର 20 ଟଙ୍କାରେ ଆପଣଙ୍କୁ କେଉଁ ବି ମେଡ଼ିକାଲ ଷ୍ଟୋରରୁ ମିଳିଯିବ। ଆପଣ ଏହାର ଗୋଟିଏ କ୍ୟାପସୁଲ୍ ନେଇ ସଫା ହାତରେ ଗୋଟେ ପିନ୍ ନେଇ ଏହାର ଜେଲ୍କୁ ଗୋଟିଏ ସ୍ପୁନ୍ରେ କାଢ଼ିଦେବେ। ଚାହିଁବେ ତ ଏହାକୁ ଡାଇରେକ୍ଟଲି ସ୍କିନ୍ରେ ଲଗାଇ ପାରିବେ, ନହେଲେ ଅଲିଭ୍ ଅଏଲ୍ ମିଶାଇ ଦିଅନ୍ତୁ, ଯାହା ସ୍କିନ୍ରେ ଆରିବା ଆହୁରି ଇଜି ହୋଇଥାଏ। ଅଲିଭ୍ ଅଏଲ୍ ନାହିଁ ତ ଆପଣ କେଉଁ ବି ଅଏଲ୍ ମିକ୍ସ କରିପାରିବେ। ଭିଟାମିନ୍ ଇରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆମର ସ୍କିନ୍ ଓ ହେୟାର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା କ୍ୟାପସୁଲ୍ କିପରି ଏବଂ କେଉଁଠି ବ୍ୟବହାର କରିବା। ଫଟା ଓଠକୁ ଠିକ୍ କରିବା ପାଇଁ ଏବଂ ଓଠକୁ ମୁଲାୟମ ଓ ଚମକଦାର କରିବା ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଉପଯୋଗୀ ହୋଇଥାଏ। ଓଠକୁ ପ୍ରଥମେ ଭଲ ଭାବରେ ପାଣିରେ ସଫା କରି ତା ଉପରେ ଭିଟାମିନ୍ ଇ କ୍ୟାପସୁଲ୍ ଜେଲ୍କୁ ମସାଜ କରନ୍ତୁ। ଭିଟାମିନ୍ ଇ କ୍ୟାପସୁଲ୍ରେ ବାଦାମ ତେଲ ମିଶାଇ ୟୁଜ୍ କରିପାରିବେ। ରାତିରେ ଶୋଇବା ପୂର୍ବରୁ ଲଗାଇଲେ ଭଲ ରେଜଲ୍ଟ ମିଳିଥାଏ। ଯଦି ଲିପ୍ସ କଲର୍ ଡାର୍କ ଅଛି, ତେବେ ଏହାକୁ ରେଗୁଲାର କଲେ ଲିପ୍ସ କଲର୍ ଲାଇଟ୍ ହୋଇଥାଏ। ସ୍କିନ୍ ପାଇଁ ମଧ୍ୟ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ସ୍କିନ୍କୁ ଠିକ୍ କରିବା ପାଇଁ ବହୁତ ସାରା ପ୍ରପର୍ଟିଜ୍ ଥାଏ। ଯେତିକି ବି ସ୍କିନ୍ର ସମସ୍ୟା ଅଛି, ଯେମିତିକି acne, pimples, dry spot, dark spot, dry skin, ଏଥିରେ ଠିକ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିଥାଏ ଓ ହାଇଡ୍ରେଟେଡ୍ ରଖିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ବହୁତ ଭଲ ମାତ୍ରାରେ ଥାଏ, ଯାହାକି ଆପଣଙ୍କ ଡ୍ୟାମେଜ୍ ସ୍କିନ୍ ସେଲ୍କୁ ରିପେୟାର କରିଥାଏ। ଏହା ଆପଣଙ୍କୁ ଜଲ୍ଦି ଏଜିଂରୁ ମଧ୍ୟ ବଞ୍ଚାଇଥାଏ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍କିନ୍ରେ ରିଙ୍କଲ୍ ଆସୁଛି, ତ ଆପଣ ଘରେ ବସି ନିଜେ ନିଜର ଟ୍ରିଟମେଣ୍ଟ କରିପାରିବେ। ଆଣ୍ଟି ରିଙ୍କଲ୍ ବନେଇବାକୁ ବାସ୍ ଆପଣଙ୍କୁ ଦୁଇଟା କ୍ୟାପସୁଲ୍ ନେଇ ସେଥିରେ ଗୋଟେ ଚାମଚ ଦହି, ଗୋଟେ ଚାମଚ ମହୁ ଓ ଗୋଟେ ଚାମଚ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଏହି ମାସ୍କକୁ ଆପଣ ଫେସ୍ରେ ଆପ୍ଲାଏ କରି କମ୍ ସେ କମ୍ ଅଧଘଣ୍ଟା ରଖି ତାପରେ ଧୋଇ ଦିଅନ୍ତୁ। ସପ୍ତାହରେ 3ରୁ 4 ଥର କରି ଆପଣ ଭଲ ରେଜଲ୍ଟ ପାଇପାରିବେ। ସେହିପରି ଯଦି ପିମ୍ପଲ୍, ଆକ୍ନେ କିମ୍ବା ଡାର୍କ ସର୍କଲ୍ ହେଉଛି, ତ ଆପଣ ଭିଟାମିନ୍ ଇ କ୍ୟାପସୁଲ୍କୁ ଏହା ଉପରେ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ଲଗାଇଲେ ଏହା ଭଲ ଅସର କରିଥାଏ। 2 ସପ୍ତାହ ଲଗାଇଲେ ଆପଣ ଫରକ ଜାଣିପାରିବେ। ଯଦି ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ଅଛି, ତ ପ୍ରଥମେ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରିବେ। ଆଖି ପାଇଁ, ଆଖିରେ ହେଉଥିବା ଡାର୍କ ସର୍କଲ୍ ପାଇଁ ଏହା ବହୁତ ଭଲ ଲାଭଦାୟକ ଅଟେ। ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍କୁ ନେଇ ଆପଣ ଲୋସନ୍ ସହିତ ମିକ୍ସ କରି ଆଖି ତଳେ ଲଗାନ୍ତୁ ଓ ରାତି ସାରା ରଖନ୍ତୁ। ଏହାର ଅସର ଆପଣଙ୍କୁ କିଛି ଦିନରେ ମିଳିଯିବ। ହେୟାର ପାଇଁ ମଧ୍ୟ ଏହା ବହୁତ ଭଲ ଅଟେ। ଚୁଟି ଘନ ଓ ଲମ୍ବା ହୋଇଥାଏ, ରୁପିକୁ ଠିକ୍ କରିଥାଏ, ଚୁଟି ଝଡ଼ିବା ସମସ୍ୟାକୁ ମଧ୍ୟ ରୋକିଥାଏ। ଆପଣ ଆପଣଙ୍କ ଶ୍ୟାମ୍ପୁ, କଣ୍ଡିସନର ଓ ଅଏଲ୍ରେ ମିଶାଇ ଲଗାଇ ପାରିବେ। ନଖ ପାଇଁ ମଧ୍ୟ ବହୁତ ଉପଯୋଗୀ ଅଟେ। ଆପଣଙ୍କୁ ଭିଟାମିନ୍ ଇ ଜେଲ୍ରେ ବାଦାମ ତେଲ ମିଶାଇ ନଖରେ ଲଗାଇ ପାରିବେ। ଏହା ଲଗାଇଲେ ନଖ ଜଲ୍ଦି ଲମ୍ବା ଓ ମଜବୁତ ହୋଇଥାଏ। ଷ୍ଟ୍ରେଚ୍ ମାର୍କ କମ୍ କରିବା ପାଇଁ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ବ୍ୟବହାର କରିପାରିବେ। ଆପଣ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ର ଜେଲ୍କୁ ବାହାର କରି ସେଥିରେ ନଡ଼ିଆ ବା ବାଦାମ ତେଲ ମିଶାଇ ମସାଜ କରନ୍ତୁ। ଏହାଦ୍ୱାରା ଷ୍ଟ୍ରେଚ୍ ମାର୍କ କମ୍ ହୋଇଥାଏ। ଫଟା ଗୋଡ଼ ପାଇଁ ମଧ୍ୟ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଇ ପାରିବେ। ଶୀତଦିନେ ପ୍ରାୟତଃ ପାଦ ଫାଟିଥାଏ। ଏହାକୁ ଠିକ୍ କରିବା ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇ ଏଥିରେ ବାଦାମ ତେଲ ମିଶାଇ ପାଦରେ ମାଲିସ କରନ୍ତୁ। ଏଥିରେ ଫଟା ଗୋଡ଼ ଠିକ୍ ହୋଇଥାଏ। ଆଶା କରିକି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। Thank you.